ଦେଖନ୍ତୁ ପାଲଡ଼ା ବ୍ଲକ ହେଉଛି ଦୁର୍ନୀତିର ଗନ୍ତାଘର। ଆମେ ଯେତେ ଥର ବିକ୍ଷୋଭ ପ୍ରଦର୍ଶନ କରିଛୁ ଏକଥା କହିଛୁ ଯେ ପାଲଡ଼ା ଦୁର୍ନୀତିର ଚରମ ସୀମାରେ ପହଞ୍ଚି। ଇଏ ପାଲଡ଼ାରେ ଯେଉଁ ସରକାରୀ ଅନୁଦାନ ଆସୁଛି, କେନ୍ଦ୍ରୀୟ ସରକାରଙ୍କ ଯୋଜନା ଆସୁଛି, ଏ ଯୋଜନା ସମ୍ପୂର୍ଣ୍ଣ ଭାବରେ ହଡ଼ପ ହେଉଛି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଲଡ଼ାର ଉନ୍ନତି ପାଇଁ ସମସ୍ତ କ୍ଷେତ୍ରରେ ପଇସା ପଠାଉଛନ୍ତି। ଆପଣ ପିଇବା ପାଣି କଥା କୁହନ୍ତୁ, ରାସ୍ତା କଥା କୁହନ୍ତୁ, ଏବଂ ଆପଣଙ୍କର 5G ଯେଉଁ ପଇସା ଆସୁଛି ସେ କଥା କୁହନ୍ତୁ, ଏନର୍ଜି କଥା କୁହନ୍ତୁ, ଯେକୌଣସି କଥା କୁହନ୍ତୁ, ଯାହା ଯାହା ପ୍ରୋଜେକ୍ଟ ଆସୁଛି ପଇସା ପଠାଉଛନ୍ତି। କିନ୍ତୁ ଏଠିକି ଆସିଲା ପରେ ସେ ପଇସା ହଡ଼ପ ହେଉଛି। ହଡ଼ପ କିଏ କରୁଛି? ଏଠିକାର ହଡ଼ପ କରିବାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ହେଉଛନ୍ତି ମାନ୍ୟ ବିଧାୟକ। ସିଏ ବସିକି ଏଠି 3-4 ଜଣ 5 ଜଣ ଜେଇ ଅଫିସରକୁ ଧରିକିରି ସିଏ ସିଧାସଳଖ ତାକୁ ହଡ଼ପ କରୁଛନ୍ତି ତାଙ୍କ କର୍ମାନ୍ତ ଜରିଆରେ। ମୋତେ କୁହନ୍ତୁ ଯେ ଆଗରୁ ନିଷ୍ପତ୍ତି ହେଉଥିଲା ଗାଁରେ ପଲ୍ଲୀ ସଭାରେ କାମ ହେବ, ନିଷ୍ପତ୍ତି ହେବ କାମ ଗାଁ ଲୋକ କରିବେ, ଗାଁରେ ସିଲେକ୍ସନ୍ କରିବେ କିଏ କାମ କରିବେ। ବର୍ତ୍ତମାନ କିଏ କାମ କରୁଛି? ବର୍ତ୍ତମାନ କିଏ ନିଷ୍ପତ୍ତି କରୁଛି? ବର୍ତ୍ତମାନ ନିଷ୍ପତ୍ତି କରୁଛନ୍ତି ବ୍ଲକ୍ରେ ଯେଇମାନେ, ଯେ ଏଠି ଏଇଆ କାମ ହେବ, ସେଠି ସେଇଆ କାମ ହେବ, ତାଙ୍କ ସୁବିଧାରେ ସେମାନେ ପଇସା ପକାଉଛନ୍ତି। ସେ କାହା ଦ୍ୱାରା ପକାଉଛନ୍ତି? କଣ୍ଟ୍ରାକ୍ଟରମାନଙ୍କ ଦ୍ୱାରା ପକାଉଛନ୍ତି। ଏହାଦ୍ୱାରା ଗାଁର ବିକାଶ ହେଉନି। ଲୋକ ସିଧାସଳଖ ଅନୁଭବ କରୁଛନ୍ତି ଯେ ଏ ସରକାର ଅମଳରେ, ଏ 23 ବର୍ଷର ଅପାରଗ ସରକାର ଅମଳରେ ବ୍ୟାପକ ଭ୍ରଷ୍ଟାଚାର ହୋଇଛି। ଏଠି ଯିଏ ଏ ଭ୍ରଷ୍ଟାଚାରକୁ କଣ୍ଟ୍ରୋଲ କରୁଛନ୍ତି, ଯିଏ ଡାଇରେକ୍ଟର ଏ ଭ୍ରଷ୍ଟାଚାରର, ସିଏ ହେଉଛନ୍ତି ଭିକେ ପାଣ୍ଡିଆ। ସେ ସିଧାସଳଖ ଏବେ ପ୍ରତି ଗାଁକୁ 50 ଲକ୍ଷ ଦେବା ପାଇଁ କହିଲେ। ଏ 50 ଲକ୍ଷ କ'ଣ ଦେବେ? ଏ 50 ଲକ୍ଷ କେଉଁଠି ଦେଇନାହାନ୍ତି, କିନ୍ତୁ ସବୁ ଜାଗାରୁ ଲୋକଙ୍କ ପାଖରୁ ପିସି ସଂଗ୍ରହ ହୋଇସାରିଲାଣି। ମନ୍ଦିର ମଠକୁ ପଇସା ଦେବା ପାଇଁ କହିଲେ, କୌଣସି ଜାଗାରେ ପଇସା ପହଞ୍ଚି ନାହିଁ, କିନ୍ତୁ ଫଳକ ଲଗା ସାରିଲାଣି। ଏ ସରକାର ପ୍ରଚାର ସର୍ବୋଚ୍ଚ ସରକାର। ମାଆମାନେ ମିଶନ ସଂସ୍କୃତି ଜରିଆରେ କେନ୍ଦ୍ର ସରକାର ପଇସା ଯୋଗାଉଛନ୍ତି। ଯଦି ନବୀନ ବାବୁଙ୍କର ସଶ୍ୱାସ ଅଛି, ତାହେଲେ ସମ୍ପୂର୍ଣ୍ଣ ସୁଧ ଛାଡ଼ କରନ୍ତୁ। ସୁଧ ଛାଡ଼ କରିପାରୁନାହାନ୍ତି, କିନ୍ତୁ ପ୍ରଚାର କରୁଛନ୍ତି ଯେ ମୁଁ ମିଶନ ଶକ୍ତିର ସୁଧକୁ ଛାଡ଼ କରୁଛି। ଏକଥା ମଧ୍ୟ ଲୋକମାନେ ବୁଝିସାରିଲେଣି। ତେଣୁ ଆଜି ଯେଉଁ କଣି ପାଲଡ଼ା ବ୍ଲକର ଯେଉଁ ଘେରୋ ହେଲା, ସେଠି କୌଣସି ଅଧିକାରୀ କୌଣସି ଅଫିସର ଏଠି ନଥିଲେ। ଗୋଟେ ରାଷ୍ଟ୍ରୀୟ ଦଳ 2000 ଲୋକ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଦାବିପତ୍ର ଦେବାକୁ ଆସିଛନ୍ତି, କିନ୍ତୁ କୌଣସି ବଡ଼ ଅଧିକାରୀ ଏଠି ରହିବେ ନାହିଁ, ବ୍ଲକ ଖାଲି କରିଦେବେ। ଭାରତୀୟ ଜନତା ପାର୍ଟି ପ୍ରଦେଶ ତରଫରୁ ଡାକରା ଦେଇଛି ଯେ 18 ତାରିଖ ଦିନ ପାଲଡ଼ାରେ ବ୍ଲକ ଘରେ ହେବ। ଏହା ଜାଣିବା ସତ୍ତ୍ୱେ ବିଡ଼ିଓ କେଉଁଭଳି ଭାବରେ ଅନୁପସ୍ଥିତ ରହିଲେ? ଯଦି ବିଡ଼ିଓ ଅନୁପସ୍ଥିତ ରହିଲେ ଆମେ ତାଙ୍କୁ ଫୋନ୍ ଯୋଗାଯୋଗ କରିଛୁ, ଯୋଗାଯୋଗ କଲା ପରେ ସିଏ ନାହିଁ, ତାର ତ ଏବିଡ଼ିଓକୁ କହିବା କଥା, ଅନ୍ୟାନ୍ୟ କି କେଉଁ ପଦାଧିକାରୀକୁ ତାର କହିବା କଥା, ତାପରେ ମଧ୍ୟ କେହି ନାହିଁ। ଆମେ ଅପେକ୍ଷା କଲୁ, ଅପେକ୍ଷାରତ କରିକି ଆମେ ଅପେକ୍ଷା ପରେ ଦେଖିଲୁ ଯେ କେହି ଆସିଲେ, କିଛି ଆମ କଥା ଶୁଣିଲେ, ଆମେ ପାଟି କଲୁ କିଏ ନିଅ ନିଅ ନିଅ। ଆମ ଦରଖାସ୍ତ ଏତେ ଲୋକ ଅଛନ୍ତି, ଆଉ 1000 ଲୋକ ଅଛନ୍ତି, କ'ଣ କରିବୁ? ବାଧ୍ୟ ହୋଇକି ଶେଷରୁ ଆମେ ଯେଉଁ ଧସେଇକି ତାଙ୍କ ଇଏ ରୁମ୍ ଭିତରକୁ ଗଲାବେଳକୁ ବୋଧହୁଏ କ'ଣ ଯଦି ହେଇଥିବ କ୍ଷତି ଆମେ ତ ଜାଣିନୁ, ଯଦି ଆମେ ରୁମ୍ ଭିତରକୁ ଗଲାବେଳେ ଯଦି କ'ଣ କ୍ଷତି ହେଇଥାଇପାରେ, ଏବଂ ସେମିତି କିଛି ହେଇନି। ତାପରେ ଆମେ ଉପଜିଲ୍ଲାପାଳଙ୍କୁ ଫୋନ୍ କଲୁ, ଏଠି ନେବା ଲାଗି ଖଣ୍ଡେ ଅଭିଯୋଗ ପତ୍ର ମଧ୍ୟ କିଛି ନାହିଁ, ଏବଂ ଆସିଲୁ ଅପେକ୍ଷା କଲୁ। ଏଠି ଦେଖିଲୁ ସବ୍କଲେକ୍ଟର ମଧ୍ୟ ନାହାନ୍ତି, ଏବଂ ସବ୍କଲେକ୍ଟର ଦୀର୍ଘ 45 ମିନିଟ୍ ପରେ ଯାଇକି ଆସିଲେ। ଗୋଟେ ପାଲଡ଼ାରେ ଗୋଟେ ପ୍ରକାର ସ୍ଥିର ହୋଇଯାଇଛି, ଶାସନ ଏବଂ ପ୍ରଶାସନ ଉଭୟ 2 ଜଣ ଯାକ ମିଶିକିରି ଗୋଟେ ରକମ, କାରଣ 2 ଜଣଙ୍କ ଯାକ ଭିତରେ ମଧୁଚନ୍ଦ୍ରିକା ଚାଲି, ଲୋକମାନଙ୍କୁ କେମିତି ଶୋଷଣ କରାଯିବ, ବିରୋଧୀ ଦଳ କହିଲେ କଥା ନ ଶୁଣିବା, ଠିକାଦାରୀ କରିବା, ଠିକାଦାରୀ କରି ଲୋକମାନଙ୍କୁ ହଇରାଣ ହରକତ କରିବା, ଏବଂ କିଛି ଫଲ୍ସ ବିଲ୍ କରି କିଛି ପଇସା ଅର୍ଥ ଉପାର୍ଜନ କରିବା, ଏହା ହିଁ ତାଙ୍କ କାମ, ୟା ବ୍ୟତୀତ ଅନ୍ୟ କିଛି ନୁହେଁ। ତେଣୁ ଆଜି ବିଜେପି ଯେଉଁ ଦୁର୍ନୀତି ବିରୋଧରେ ବ୍ଲକକୁ ଘେରାଉ କରିଥିଲା, ଏ ଘର ସଫଳ ହୋଇଛି ବିଜେପି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।